ଶୁଣିଛି ସୋସିଆଲ ମିଡିଆରେ ତମ କଳାକାର ମାନଙ୍କର ଗୁଣ କରିବା ସବୁ କରି ମିଳୁଛି। ଏଇ କିଛି ଦିନ ତଳେ ଯୋଉ ଯୁଦ୍ଧ ଚାଲିଥିଲା ନିଶା ମହାରଣା ଆଉ ସେ ଯୋଉ କମେଡିଆନ କହୁନୁ ବାବା କଣ ହେଇଛି କହୁନୁ କାହିଁକି? ସାନ ଭାଇ ତୁ କହିଲୁ ମୋ ପୁଅ କଣ ହବ? ତୋ ପୁଅ ତାମାନେ ତୁ ଓ ଗଡ୍ ତାମାନେ ତୁ ତୋ ପୁଅ ତୁ କଣ କଲୁ ଶ୍ରାବଣୀ? ତୁ ଏ ଘର ମାନଙ୍କୁ ତଳେ ପକେଇଦେଲୁ। ଗୋଟେ ଭାଇ ତୋର ଡକ୍ଟର, ଗୋଟେ ଭାଇ ତୋର ଇଞ୍ଜିନିୟର, ଦିଦିଟା ଭାଇଙ୍କ ମାନ ସମ୍ମାନକୁ ତଳେ ପକେଇଦେଲୁ। ଏ କଥା ଶୁଣିଲେ ତତେ କିଏ ବାହା ହବରେ ଭାରି? ଭଗବାନ ଶେଷରେ ମତେ ଏଇ କଥା ଶୁଣି ପାରୁଥିଲା। ଏ ମାମୁ ମୁଁ ଏଇ କଥା ଶୁଣୁଛି। ସୂର୍ଯ୍ୟ ମତେ ଆଗେ କହିଲୁ ମୋ ପୁଅ କଣ ହବ? ତୋର ସେ ଜିନିଷ କୋଉଠି ରହିଲା? ତୋର ତ ନେଇକି ନାଇକି ସମାନ। ତୁ ଧାନ କୁଟିଲୁ କୋଉଥିରେ, ଚାଉଳ କାଢିଲୁ କୋଉଥିରେ? ଭାଇ ତାମାନେ ତମେ ବାପା ହବାକୁ ଯାଉଛ? ମୋର ବାପା ମାନେ ଅସୁବିଧା କୋଉଠି? କିନ୍ତୁ ଭାଇ ସମସ୍ତେ ତମେ ଯେ ମ୍ୟାରେଜ କରିନ ଏ ବୟସରେ କାହାକୁ କିଛି ନ ଜଣେଇ ମତେ ଏଇ କଥା ଠିକ ଲାଗୁନି। କଣ ଠିକ ଲାଗୁନି? କିରେ ବାପୁ ବାହା ହେଲୁ, ପିଲାର ବାପା ହେଲୁ, ଏ କଥା ଆମକୁ ଲୁଚେଇଲ କିଏ କଣ ଠିକ ହେଲା? ମୁଁ ତୋ ମାମୁଁ ବୋଲି କାହା ଆଗରେ ମୁହଁ ଦେଖେ? ଏସବୁ ଅନ୍ୟାୟ ମାମୁ। ଭାଇ ଆଉ ମାର ସେମାନେ କଳକ ଲଗେଇଦେବେ ଏ କଥା ମୁଁ ଚିନ୍ତା କରିନଥିଲି। ଆରେ ମୂର୍ଖ ରେ, ଓ ପୁଅ ମାନେ ମୁଁ ଆମ ପୁଅ କଥା କହୁଛି। ମାମୁ ସତ କଥା ହଉଛି ଆମ ଗୀତା ମା ହବାକୁ ଯାଉଛି। ଏ ଘରକୁ ନୂଆ ଅତିଥି ଆସୁଛି। ମୋ ପୁଅ ଶୁଣ, ମୁଁ ଇଞ୍ଜିନିୟର, ମୋ ପୁଅ ହବ ଇଞ୍ଜିନିୟର। ଗଛ ନେଇକି ଫଳ ନେଇକି ମଞ୍ଜି ନେଇକି ଚାଲ। ପୁରା ବଡ ବାବୁ ଭଳି ହବା ଦରକାର। କାହିଁକି ନା ବଡ ବାବୁ ଭଳି ମଣିଷ ଗୋଟିଏ ମିଳିବେନି। ତୋ ଦାୟିତ୍ୱ ବଢିଗଲେ ବୋଲି ଜାଣ। ଆଜିଠାରୁ ସାନ ବୋଉଙ୍କ ପାଖେ ପାଖେ ରହିବୁ। ତାଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି ମେଡିସିନ ଖାଇବା ପର୍ଯ୍ୟନ୍ତ କୋଉଥିରେ ଯେମିତି ଅବହେଳା ନ ହୁଏ। ସୁସ୍ଥ ଶିଶୁ ସୁସ୍ଥ ନାଗରିକ ହେଲା। ସେ ଦାୟିତ୍ୱ ମୋ ଉପରେ ଛାଡି ଦିଅନ୍ତୁ ବଡ ବାବୁ। ଏତେ ଦିନ ପରେ ଠାକୁର ଆମ ଡାକ ଶୁଣୁଛନ୍ତି। ମୁଁ ସକାଳ ସକାଳ ଉଠି ଗାଧେଇ ପାଧେଇ ଠାକୁର ଦୂର ଦୀପ ବସେଇ ଆସେ। ସବୁ ଭଲରେ ଭଲରେ ଭାଗ୍ୟ ଭଲ। ତା ନହେଲେ ମୁଁ ଆଜି ଯୋଉ ଟେନସନରେ ଆସିଥିଲି, ଏ ଘର ଗୋଟେ ମହାଭାରତ କରିଥାନ୍ତି। ଯଦି ମୁଁ ନ ଶୁଣିଥାନ୍ତି ମୋ ବୋଉ ମା ପିଲାର ମା ହବାକୁ ଯାଉଛି, ମୁଁ ତ ଝିଅ ଠିକ କରିଥିଲି। ତୋ ବାହାଘର ଆଉ ଗୋଟେ ଜାଗାରେ କରିଥାନ୍ତି। ମାମୁ କଣ କିରେ, ତମ ବାପ ମା ମଲା ପରେ ତମ ପାଇଁ ମୁଁ ଏତେ କାମ କରିଥିଲି କଣ ଏଇଆ ଦେଖିବା ପାଇଁ ଇଏ ବଂଶ ବୁଡ଼ି ଯାଉ ପାଣି ଦେବାକୁ କେହି ଡରୁନୁ। ଯାହା ହଉ ଠାକୁର ମୋ ଡାକ ଶୁଣିଛନ୍ତି। ତୁ ବାପା ହବାକୁ ଯାଉଛୁ ବୋଲି ମୁଁ ଭାରି ଖୁସିରେ। ମୁଁ ଯାଉଛି ଏଇ ଖୁସିରେ ମୋ ସାଙ୍ଗସାଥି ମାନଙ୍କୁ ଗୋଟେ ସୁଗାର ମିଠା ବାଟିକି ଆସି। ପୁଅ କଥା କେହି ଖରାପ ଭାବିବନି। ମୁଁ ଯାହା ଯେତେବେଳେ କରେ ଘରର ମଙ୍ଗଳ ପାଇଁ କରେ। ସତ୍ୟରେ ବୋଉ ମାକୁ କହିଦେବୁ ଗୋଟେ କଥା, ଗୋଟେ ମଜା କଥା ଶୁଣିଥା। ମାନେ ମୁଁ ଯେତେବେଳେ ଘରକୁ ଆସେ ଇଏ ସବୁ ଇଏଡି କରିକି, ମୁଁ ଯେତେବେଳେ ଘରକୁ ଆସେ ଇଏ ମୋ ପଛ ଛାଡ଼ନ୍ତି। ଥରେ ଆସିବ ଭଉଣୀ ରୋଷେଇ ଘର ଅଛି, ଇଏ ମାୟାକୁ ବସେଇ ତାକୁ ଗୋଟେ ବଙ୍ଗଳା ଇଏ ତାର ଏତେ ହବି ଦେଇକି ତାକୁ ଚକଉଥାଏ। ମୁଁ ହା ହା କହିକି ତାକୁ ଯେତେବେଳେ ଉଠେଇଲେଣି ସେ ସେଇ ହାତଟା ତ ମୋ ମୁହଁରେ। ମାମୁ ଏତେ କଥା ଆଳ ମୋ ପାଟିରେ ବସିକି ଆଉ ସେଇ ହଗୁରା ଆଜି ଇଞ୍ଜିନିୟର ମୋ ଛାତି କୁଢେ ଉଠେ ହେଇଯାଉଥିଲା। ହଉ ପିଲାମାନେ ତମେ ଥାଅ, ମୁଁ ଯାଉଛି ମାଇଁ ଅପେକ୍ଷା କରିକି ରହିଥିବ। ମୁଁ
ଯା